ଏଲୁଅର ଡାକ୍ତରଖାନାରେ କ୍ୟାନ୍ସର ପ୍ରପୀଡ଼ିତ ଗାୟକ ରତ୍ନ ଲୋକନାଥ କର ଓଡ଼ିଶା ସରକାର ପ୍ରୋତ୍ସାହନ ଦେଇଛି କଳାକାର ଓଡ଼ିଶାର ଗାୟକ ରତ୍ନ ସମୁଚ୍ଚଳିତ ପ୍ରତିଭା ଲୋକନାଥ କର ଭଲ ହେଇପାରୁନାହାନ୍ତି ଓଡ଼ିଶାରେ ଭେଲ୍ୟୁର ନିଆଯାଇଛି କର୍କଟ ରୋଗର ଯନ୍ତ୍ରଣା ଶହୀଦଙ୍କର ମହୋଦୟ ଆଜି ଉନ୍ମୁକ୍ତ କଣ୍ଠରେ ଗୋଟେ କବିତା ଲେଖୁଛନ୍ତି ରୋଗଶଯ୍ୟା ଉପରେ ବସିକି ସେ ଜଣେ ପ୍ରକାରାନ୍ତର ଭଲ କବି କଠାରୁ କ୍ଷ ପର୍ଯ୍ୟନ୍ତ ଚୌକିଶା ତା ନାଁ ହେଉଛି କୋଇଲି ଚୌକିଶା ପୋଡ଼ି ଯାଉଛି କୋଇଲିଟିଏ ଡାକୁଛନ୍ତି କୋଇଲି ଲୋ ମୋ ପାପ କୁଆ ମୋ ପାପ କୁଆ ଗୋଟେ ପଦ କଥା କହିବୁ ଆଲୋ କୋଇଲି ଯିବୁ ମଣିଷା ଦେ ମୋ ଗାଁ ହରିପୁର ମନେ ରଖ ସେପଟରେ ମହାପ୍ରଭୁ ଶିବ ଚନ୍ଦ୍ରଶେଖର ଏପଟରେ ମହାପ୍ରଭୁ ପଶ୍ଚିମ ଦିଗରେ ଗୋପୀନାଥ ଏ ଗୋପୀନାଥ ଦେବ ହେଉଛନ୍ତି ମୋର ଇଷ୍ଟ ବୁଢ଼ାପ୍ରଭା ମୁଁ ତାକୁ ଦିନେ ନ ଦେଖିଲେ ରହିପାରୁନି ଲୋ କୋଇଲି ମୋ ଦୁଃଖ ଯନ୍ତ୍ରଣାର କାହାରିକି ଟିକେ ମୁଁ ଗୋପୀନାଥଙ୍କୁ ଜଣେଇବି ଆଉ କାହାକୁ ଜଣେଇବା ଦରକାର ନାହିଁ କ'ଣ ମୋର ଯନ୍ତ୍ରଣା କୋଇଲି ଯେଉଁ ଜାଗାକୁ ପାଲା ଗାଇବା ପାଇଁ ଯାଏ ମୋ ମୁଖମଣ୍ଡଳଟା ସମସ୍ତଙ୍କୁ ସୁନ୍ଦର ଦିଶେ ସମସ୍ତେ କହନ୍ତି ପ୍ରସନ୍ନ ତମ ଲୋକନାଥ କର ଆଲୋ କୋଇଲି ସେ ମୁହଁ ନାହିଁ ଲୋ ଦେହଟା ସାରା ଖଣ୍ଡ ଖଣ୍ଡ ହେଇ କଟା ହେଇଗଲେ ଖଣ୍ଡ ଖଣ୍ଡ ହେଇ କଟା ହେଉଛି ଶରୀର ମୁଁ ସେମିତି ଏ ଦୁର୍ବିସହ ଯନ୍ତ୍ରଣା ସହିକରି ପଡ଼ିଛି କାହିଁକି ସେ ଖଣ୍ଡ ଚରଣ କାହିଁକି ସେ ଭଗବାନ ମୋତେ ମୋର ସଂସାର ମାରି ଦେଉନାହାନ୍ତି କେଜାଣି ଗଲାଣି ତ ৬ মাস কাল খুবই সহ যন্ত্রণা শিখছি জাং মাংস বারম্বার কটাই ମୋ ଗନ୍ଧରେ ପଡ଼ୁଛି ଭଲ ହେଇପାରୁ ଅପାର ଯନ୍ତ୍ରଣା କହିଲି କ'ଣ ଦୟାକରି ଯନ୍ତ୍ରଣା କରିବି ସେଇ ଭଗବାନ ପରମେଶ୍ୱର ଖଣ୍ଡ ଚରଣ ତାହା ହିଁ ଜାଣନ୍ତୁ ତାଙ୍କୁ କହିବୁ ଲୋକନାଥ ତୁ ମାରିଦିଅ ଆଉ କାହିଁକି ବଞ୍ଚେଇଛ ତାର ପାଇଁ ତୁମକୁ ପାଲା କରିଥିଲି ବ୍ରାହ୍ମଣ ଘର ପୁଅ ପାଠ ପଢ଼ିନଥିଲି ପଣ୍ଡା ଦେଖୁଥିଲି ଗାଁ ମୁଣ୍ଡରେ ଆମ୍ବ ତୋଟା ଚିଲିକା କୁଡ଼ରେ ଯିବୁ ଚିଲିକା ପ୍ରାନ୍ତରେ ଏପଟେ ରେଳ ଷ୍ଟେସନ ଗଙ୍ଗାଧରପୁର ମଝିରେ ମୋ ଗାଁ ହରିପୁର ପଶ୍ଚିମ ଦିଗରେ ଇଷ୍ଟ ଦେବତା ଚନ୍ଦ୍ରଶେଖର ତାକୁ ଗାଁ ଯାକ ଲୋକ ମାନନ୍ତି କୋଇଲି ଲୋ
ମୁଁ ଦିନେ କଣ୍ଡା ଜଗିକରି ସମସ୍ତଙ୍କ ମେଳାରେ ଶୋଇପଡ଼ିଛି। ଗାଁରେ ପ୍ରତିଷ୍ଠିତ ପାଲା ମଞ୍ଚ, ଓଡ଼ିଶାର ବରେଣ୍ୟ ଗାୟକ ପ୍ରତିଭାମାନେ ଆସିକରି ପାଲା ଗାଆନ୍ତି। ତାଙ୍କ ପାଲାକୁ ଦେଖିକରି ଆମେ କଣ୍ଡା ଜଗୁଆଳି ଯେତିକି ସବୁ ପାଲା କରୁ। ମୋତେ ସବୁ ସାଙ୍ଗସାଥିମାନେ କହିଲେ ଲୋକିରେ ତୁମେ ପାଲା କର, ପାଲା ଅମଳିର ଚିଚାମର ତାଳ ଫଳ ପାଉଛି କିନି। ଯାହା ଶୁଣିଥିଲି ଚଉଦ ଘେରି ତାକୁ ନପିଲି। ଅଣ୍ଡା ଜଗା ପିଲାମାନେ ମୋର ହେଲେ ପାଞ୍ଚଟା ପାଳିଆ, ଟିଣ ଡବା ହେଲା ବାଜା। ଶୋଇପଡ଼ିଛି, ପଳେଇ ଆସିଛନ୍ତି ଗୋପୀନାଥ ଆସିକରି ମୋ ମୋ ପାଟିରେ କହିଲେ ଲୋକିରେ ଟିକେ ପ୍ରସାଦ ପାଇଲେ ଭଲ ପାଲା ହେଲା ହବ। ଗୋଟିଏ କଦଳୀ ନିଜ ହାତରେ ଅଧେ ଆଣି ମୋତେ ଖୋଇଦେଲେ, ଆଉ ଅଧେ ନେଇକି ଚାଲିଗଲେ। ମୁଁ କିଛି ବିଶେଷ ପାଠ ପଢ଼ିନି କିନ୍ତୁ ପାଲାକାର ହେଇଗଲି। ଠିକ ବାର ବର୍ଷ ମାଡ଼ି ଆସିଲା କର୍କଟ ରୋଗ। କର୍କଟ ରୋଗରେ ଯନ୍ତ୍ରିତା ହେଉଛି। ଏଇ ଅବସ୍ଥାରେ ବୋଧ ହୁଏ ଭାବୁଛି ସେ ଅଧେ କଦଳୀ ମୋତେ ଦେଇଥିଲେ ବୋଲି, ଅଧେ ପ୍ରସାଦ ଦେଇଥିଲେ।